ଆଉ ଡ୍ରାଇଭର କହିଲେ ଗାଡ଼ିଟା ଚଲ ବୁଲେଇକି ପଳେଇବା। ତ ଡ୍ରାଇଭର କହିଲେ ତ ମ୍ୟାପ୍ଟା ଦେଖ ମ୍ୟାପ୍ରେ ଟିକେ ଦେଖିଲା ଯେ କହିଲା 1 କିଲୋମିଟର ପରେ ଆମର ମେନ୍ ରୋଡ଼ ପଡ଼ିଯିବ, ଆମେ ସେଇଠୁ ପଳେଇବା, ଅପର କୋଲା ବି ଆମେ ଯିବାନି ଆଉ। ତ ସେଇ ରାସ୍ତା ବ୍ୟାକ୍ କଲୁ, ସେଇ ରାସ୍ତାରେ ଆମେ ଗଲୁ। ତ ଆଗକୁ ଗଲାବେଳକୁ ଗୋଟେ ଦେଖା ହେଲା ଯେ ଗୋଟେ ବ୍ରିଜ୍ ଅଛି ଏମିତି ଭଙ୍ଗା ଟାଇପ୍ର ଛୋଟଟେ, ଆଉ ତା ତଳେ କିଛି କେନାଲ ଟାଇପ୍ର ପାଣି ଫାଣି ଆମେ ଦେଖିଦେଲୁ ରାସ୍ତା ନାହିଁ ଗୁଗୁଲ ମ୍ୟାପ୍ରେ ଦେଖଉଛି। ମାନେ ଆମେ ଦେଖିଥିଲୁ ଟିଭିରେ ଗୁଗୁଲ ମ୍ୟାପ୍ ଭୁଲ ଭାଲ ଦେଖେଇ ଗୋଟେ ଲୋକକୁ ବ୍ରିଜ୍ ତଳକୁ ମାନେ ଅଧା କାମ ବ୍ରିଜ୍ରୁ ଗଳେଇ ଦେଇଥିଲା, ତ ସେଇଭଳି ଆମର କଣ୍ଡିସନ୍ ହେଇଥାନ୍ତା। ତ ତାପରେ ଆମେ ସେଠୁ ଗାଡ଼ି ସେ ବୁଲେଇଲା, ପୁଣି ସେଟା ଘାଇ ରାସ୍ତାକୁ ଗାଡ଼ି ବୁଲେଇକି ଆମେ ଫେରିଲୁ। ବାଟରେ ଗଲେ ନା ବହୁତ ମାନେ ବଡ଼ ବଡ଼ ଯେଉଁ ପଥର ପ୍ୟାକିଂ ଯେଉଁ ବନ୍ଧ ମାନଙ୍କର ସେଇ ପଥର ପଡ଼ିଥିଲା ସେଠି। ତ ଆମ ଗାଡ଼ିର ମାନେ ତଳ ଯେଉଁ ପାର୍ଟରେ ସେ ପଥର ଗୋଟେ ଲାଖିଗଲା, ଆମ ଗାଡ଼ି ଆଗକୁ ଗଲାନି, ସାଉଣ୍ଡ ଜୋର ହେଲା। ତ ଡ୍ରାଇଭର କହିଲା ତଳକୁ ଗଲା କଣ ଗୋଟେ ମାନେ ପଥରଟା କାଢ଼ିବା ନହେଲେ ଠେଲା ଦେଇକି ଆଗକୁ ନେବା। ତ ଆମେ ଡରିଲୁ ଯେ ଟ୍ରିଟମେଣ୍ଟ କହିଲେ ନା ତଳକୁ ଓହ୍ଲେଇବାନି ବୋଲି ଏମିତି କହିଲା। ଡ୍ରାଇଭର କହିଲା ନହେଲେ ମୁଁ ବୁଲୁଛି ଗାଡ଼ି ଆଉ, ଟ୍ରିଟମେଣ୍ଟ କହିଲେ ଲେଫ୍ଟ ସାଇଡ୍ କରିକି ନିଅ ବୋଲି। ଲେଫ୍ଟ ସାଇଡ୍ କରିଲା, ଗାଡ଼ି ଟିକେ ସାଉଣ୍ଡ ହେଲା, ଆଗକୁ ପଳେଇଲା। ମାନେ ଏତେ ଡର ଲାଗୁଥିଲା, ସେ ଗୋଟେ ଡର ଥିଲା। ଆମେ ଭାବୁଛୁ ଯେ କେତେ ଶୀଘ୍ର ଆମେ ଯେଉଁ ଆସିବୁ କେତେ ଶୀଘ୍ର ଆମେ ଏନ୍ଏଚ୍କୁ ଆସିବୁ। ତାପରେ ଡର ଥିଲା ଚୋର ଡକାୟତ, ମାନେ ସେ ଜାଗାରେ କିଏ କିଛି ନଥିଲେ, ମାନେ ପୁରା ସୁନସାନ, ପୁରା ଅନ୍ଧାର, ପୁରା କିଛି ଦେଖ ମାନେ ସୂର୍ଯ୍ୟ ବୁଝି ମାନେ ମୁନ୍ ଲାଇଟ୍ ଟିକେ ଟିକେ ଯାହା ପଡୁଥିଲା, ପାହାଡ଼ ଚାରିକର ପୁରା କିଟି କିଟି ଅନ୍ଧାର ପୁରା, ଆଉ ଗଛ ପୁରା ବଣ ପୁରା। ମାନେ ସେଠି କ'ଣ କରିଦେଲେ କିଛି ଜଣେ ଆମେ ବହୁତ ଡରୁଥିଲେ ଯେ ଗାଡ଼ି ଚକା ପଞ୍ଚର ନବ, ପଞ୍ଚର ହେଇଯିବ। ଆମ ନେଟୱାର୍କ ପୁରା କ୍ରସ୍ରେ ଥିଲା, ଆପଣ ଟିକେ ଟିକେ ଜିଓ ପାଉଥିଲା, ସିଏ ବି ଯଦି ଯାଇଥିଲା ଗଲା କିଛି ନାହିଁ, ପୁରା ଥାଳି ଆଉ ଫେରି ପାରୁନଥିଲା। ଭାବିଲେ ଗୋଟେ ଧଳା ବସ୍ତ୍ର ପିନ୍ଧିକି ଚୁଟି ମୁକ୍ତ ଖୋଲିକି ଏଇଠି ଡାକୁଥିବ ଆସ ଆସ ଆମ କାର ବସି ଆମକୁ ନେଇକି ପଳେଇବ। ତ ଏତେ ଗୋଟେ ଷ୍ଟୋରି। ଆକ୍ଚୁଆଲ ଫ୍ୟାକ୍ଟ ଏଇଟା ହେଇଛି। କେବେ ବି ବ୍ଲାଇଣ୍ଡଲି ଫଲୋ କରିବେନି ଆପଣ ଯୋଉ ଗୁଗଲ ମ୍ୟାପ୍ସକୁ ଦେଖିକି ଫଲୋ କରିବେ, ନହେଲେ ଯାଇକି ସିଧା ପଡ଼ିଥାନ୍ତା ଆମେ କ୍ୟାନେଲ ଭିତରେ ପଡ଼ିଥାନ୍ତୁ। ନହେଲେ ଷ୍ଟ୍ରିଟ୍ ଲାଇଟ୍ ବି ନଥିଲା, ଷ୍ଟ୍ରିଟ୍ ଲାଇଟ୍ ନଥିଲା, ମାନେ ଗୋଟେ ଜଙ୍ଗଲ ଟାଇପ୍ର ଆମେ ଭିତରେ ପଶିଗଲୁ ଆଉ। ଘାଟି ରାସ୍ତାରେ ଜଣା ପଡୁନି, ତ ସବୁବେଳେ ଦେଖି ଯାଇକି କହିବେ ଆଉ ଡ୍ରାଇଭରକୁ ପଚାରିକି କହିବେ ଆଉ। ଆମ ଡ୍ରାଇଭର ରାସ୍ତାରେ ଜଣା ନଥିଲା ବୋଲି ଅସୁବିଧା ହେଲା ଆଉ। ତ ଏଇଟା ଆମ ସହିତ କାହାଣୀ ଘଟିଥିଲା। ତ ଆପଣମାନେ ଭ୍ଲଗ୍ରେ ତ କଣ୍ଟିନ୍ୟୁ ଦେଖିଥିବେ ଯେ ଆମେ ତାପର ଦିନ ଦେଓମାଳି ଯାଉଛୁ, ଆଉ ତାପର ଦିନ ଯାହା ସବୁ ଯୁଆଡ଼େ ଯାଉଛୁ ଆପଣ ଦେଖିବେ ଆଉ। ତ ଟାଟା ସାଙ୍ଗମାନେ।